ପାଚି ଚାଇନାକୁ ବଡ଼ ସାଇଜ୍ ନା ଛୋଟ? ଚିଙ୍ଗୁଡ଼ି ଉପରକୁ ଅଛି ଗୋଟେ। ତିନିଟା ଚାଇନାକୁ କାଇଁ କ'ଣଟା ପକା ପକା ଆଉଥରେ ପକା। ମୁଁ ପଜ୍ କରିନି। ସେମିତି ସୁଟିଂ କରିଦେଲି। ଭାତ ଭୁଲି ଯାଇଛି। ଘରେ ନେଇ ମାରୁନ। ଘରେ ବଇଛି ମୁଁ ଯାଉଛି ଆଇଲା ବେଳକୁ ରାତି ହେଇଯାଉଛି। ମାରିବି କୋଉଠି? ରାତି 4ଟାରୁ ଇଆଡ଼େ ଚୁଙ୍ଗୁଡ଼ି ଗୁଡ଼ା ଡେଉଁଛନ୍ତି। ଏ ଭାଇ ଏଥିରେ ଆଇଛନ୍ତି 4-5ଟା ନା। ଆଉ ଗୋଟେ ସେ କରକୁ ମାରୁନ।